ଏଇଠି କଚୁ ଆସ ପଞ୍ଚକ ଉପସ୍ଥିତ ହେଲା ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ବଡ଼ ଭାଇ ସମୀର ଭାଇ ଦିଲୀପ ଭାଇ ସଭ୍ୟ ପ୍ରଦୀପ ଭାଇ ଏବଂ ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ ଏବଂ ଗୁରୁଜନମାନଙ୍କୁ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ଗୁରୁଜନ ଏବଂ ମୋ ଭାଇମାନଙ୍କୁ ମୁଁ ନମସ୍କାର କରୁଛି ଏବଂ ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମନମୋହନ ଭାଇଙ୍କୁ ଏବଂ ପୁରା ଭାରତୀୟ ଜନତା ପାର୍ଟି ପରିବାରକୁ ଯେ ମୋତେ ତାଙ୍କ ଘରେ ଆସିବାକୁ ସୁଯୋଗ ଦେଇଛନ୍ତି ଏବଂ ଭୁଲରେ ରହିବାକୁ ଏବଂ ମୁଁ ବି ପ୍ରତିଶ୍ରୁତି ଦେଉଛି ମୁଁ ବି ଗୋଟେ କର୍ମକର୍ତ୍ତା ଭଳିଆ ମୋର ପାରୁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଗକୁ ନେବା ପାଇଁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ଏବଂ ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ କାମ କରିବି ଏବଂ ପ୍ରତ୍ୟେକ ଲୋକ ଏବଂ ପ୍ରତ୍ୟେକ ଗହଳିରେ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି ଏତିକି କହିକି ମୁଁ କଥା ଶେଷ କରିବି ବହୁତ ବହୁତ ଧନ୍ୟବାଦ ମୋତେ ସ୍ୱାଗତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ନମସ୍କାର।